ଆଜି ଘରେ ବନାହେଇଥିଲା ବିରିୟାନୀ, ଚିକେନ୍ ବିରିୟାନୀ ହେଇଛି। ଆଉ ଚିକେନ୍ ବିରିୟାନୀର ଆଜିକା ଆମେ ଚ୍ୟାଲେଞ୍ଜ ରଖିଛୁ ନେହାର ମୁଇଁ, ସେଟା କେନ୍ତା ହିସାବେ ଆଉ କେତେ ଟାଇମ୍ ଚ୍ୟାଲେଞ୍ଜ ରଖିଛୁ ଆଉ କିଏ ଜିତିଲା ଯେ, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁଛେ ଜାନବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆମେ ଆଜି ବିରିୟାନୀ ଚ୍ୟାଲେଞ୍ଜ କରମୁ। ଘରେ ଏକା ରନ୍ଧା ହେଇଛି ଚିକେନ୍ ବିରିୟାନୀ, ଆଉ ଏଇଟା ରାୟତା, ଆଉ ତାର ସାଙ୍ଗେ ଆମର ଚିକେନ୍ ଝୋଲ, ଆଉ ଏଇଟା ହେଉଛି ରୁଟି। ଆମେ ଏତିକି ଏହା ଚ୍ୟାଲେଞ୍ଜ କରମୁ। ନେହା ରୁମି 5 ମିନିଟ୍ ଦିଆହେଇଛି ଆମର ଏତିକି ଖାନାକେ, ଦେଖୁଁ କିଏ ଆଗ ଖାଇପାରୁଛି ବିରିୟାନୀକେ, ଆଉ ଯେ ତାପରେ ଆଗ ଖାଇ ପାର୍ବା ଆର ଜଣେ ତାହାକେ ଇନାମ ଦେବା ଜଣା। ଦୁଇ ବି ନିଜେ ଦିନେ ତୋର ତୋଷିଛନ୍ ସବୁ ଛୁଆ ହେଇଛି, କିଏ ନିଜେ ଦିନୁ ଆମେ 5 ମିନିଟ୍ ଭିତରେ 2 ଜଣ ଖାଇ ପାରୁନୁ। ନାଇଁ ସେ ମୁଁ ଜିତିଛି, ଆମେ ଏତେ ହେଲା ଖାଇଛେ। ତୁଇ ତ ତୋର ଡିଗ୍ରୀ କରିବୁ ମୁଁ ଜିନିଷ ଟ୍ରାଏ କରିଥିଲୁ, ଚେଷ୍ଟା ମାନେ ଚେଷ୍ଟା କରିଥିଲୁ ଆମେ ଚ୍ୟାଲେଞ୍ଜ କରିବା ଲାଗି। ବାକି ନେହା ଦେଖି ଚିକେନ୍ ମାନେ ଅଛି ତେ କାଣା କି ଖାଇଛେ କହ, ମୁଇଁ ଜିତିଛେଁ ବୋଲି। ଭାତ ତ ଖାଇଛେ, ଚିକେନ୍ ସରି ଭାତ ତ ଖାଇଛେ। ଭାତ କାଣା ଅଛି, ଚିକେନ୍ ଭାତ ସବୁ କରିବା କଥା, ଚିନ୍ତା କି ସେଟା ଦେଖ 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 ଏଇଟା କାଣ ମୋତେ ଦେଦବା ମୋତେ ଦେଦବା ଯାଇଛେ ମୁଇଁ ଏନ୍ତା କରିଦେଇଥିଲି ମୁଇଁ ନି ଆସିଲି ଫଟୋଟେ।
ஒரு சரிங்களா ஜித்தினே மீ